ଚାଉଳ ଚୁଡ଼ା ଦେଇଛନ୍ତି ଟଙ୍କା 5000 ଟଙ୍କା 5000 ଲୁଗା ଦେଇଛନ୍ତି ମଶା ଦେଇଛନ୍ତି ଆଉ ଚିନି ଦେଇଛନ୍ତି ତାପରେ ଛତୁଆ ଦେଇଛନ୍ତି ତେଲ ବି ଦେଇଛନ୍ତି ଆଉ ବିସ୍କୁଟ ଦେଇଛନ୍ତି ତାପରେ ଶାଢ଼ୀ ଲୁଙ୍ଗି ବି ଦେଇଛନ୍ତି ମାନେ ମାସ ଯାଏଁ ଚଳିବା ପାଇଁ ଦେଇଛନ୍ତି ହଁ ସହଯୋଗର ହାତ ବଢ଼େଇ ବୋଲି କହିଛନ୍ତି ଗୋଟା ବାଲ୍ଟି ଗୋଟା ମଙ୍ଗଳ ବହୁତ ଦୁଃଖର କଥା ଏଠି ଆମର ନୂଆ ଗାଁରେ ଆମ ଡିଲାଙ୍ଗ ଅଞ୍ଚଳରେ କାଲି ରାତ୍ରିକୁ ହାରାହାରି 13 ଘର 13 ପରିବାର ଆହତ ହୋଇଛନ୍ତି ଅଗ୍ନିକାଣ୍ଡରେ ଆମେ କାଲି ରାତିକୁ 10 ଏଠି ପହଞ୍ଚିଥିଲୁ ରାତି 12 ଯାକେ ଏଠି ଥିଲୁ ମୋ ସାଙ୍ଗରେ ସ୍ଥାନୀୟ ନେତୃତ୍ୱ ଆଶ୍ରିତ ପଟ୍ଟନାୟକ ମହୋଦୟ ଆମର ଜିଲ୍ଲା ସଭାପତି ମଧ୍ୟ ଥିଲେ ଏଠିକାର ସ୍ଥାନୀୟ ନେତୃତ୍ୱ ମଧ୍ୟ ଆମ ସାଙ୍ଗରେ ଥିଲେ ଆମେ ସବୁ ଏଠି ନିରୀକ୍ଷଣ ପରୀକ୍ଷଣ କରିକି ଯାଇଥିଲୁ ସମସ୍ତଙ୍କ ସାଙ୍ଗରେ କଥା ହୋଇକି ମଧ୍ୟ ଯାଇଥିଲୁ ଆମେ ପ୍ରତିଶ୍ରୁତି ଦେଇଥିଲୁ କି ଯାହା ଆମଠୁ ସାହାଯ୍ୟ ହୋଇପାରିବା ତାହା ଆମେ ଯେମିତି ହେଲେ ସକାଳେ କରିବା ଆଜି ଆମେ କିଛି ରିଲିଫ୍ ମେଟେରିଆଲ୍ ନେଇକି ଲୋକଙ୍କ ମଧ୍ୟରେ ପହଞ୍ଚୁଛୁ ଆମେ ଏତିକି ଚାହୁଁଛୁ ଯେ ଲୋକଙ୍କୁ ଦୁଃଖ ନ ହେଉ କଷ୍ଟ ନ ହେଉ ସେମାନଙ୍କୁ ଯେମିତି ପ୍ରଭୁ ମହାପ୍ରଭୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ ତାଙ୍କୁ ଆମେ ସମସ୍ତେ ମିଶିକି ସାହାଯ୍ୟ କରିବା ଏହା ହେଉଛି ଆମର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଆମର ନେତା ଡକ୍ଟର ସମ୍ବିତ ପାତ୍ର ଆଜିକାଲି ଆମେ ଆସିଥିଲୁ ଏବଂ ଆଜି ଆସି ଯେଉଁ ପ୍ରପୀଡ଼ିତ ଅଛନ୍ତି ଯେଉଁମାନେ ଅଗ୍ନିରେ କ୍ଷୟକ୍ଷତି ହୋଇଛନ୍ତି ତାଙ୍କ ପାଖରେ ଦୁଃଖରେ ସାମିଲ ହେବା ପାଇଁ ଆମେ ଆସି ପହଞ୍ଚିଛୁ ଏବଂ ଆଶା କରୁଛୁ ସମସ୍ତେ ଆମେ ମିଶି ତାଙ୍କର କିଭଳି ଭାବରେ ଆଗାମୀ ଦିନରେ ସେମାନଙ୍କୁ ସହଯୋଗର ହାତ ବଢ଼େଇବା ତେଣୁ ସମସ୍ତେ ଆମେ ମିଳିମିଶି ଆମେ ସହଯୋଗ କରିବା ସମ୍ବିତ ଭାଇ ଆମର ଗୋଟେ ଛୋଟିଆ ସହଯୋଗ କରାଗଲା ନିଶ୍ଚିତ ଭାବରେ ଆଗକୁ ତାଙ୍କର କିଭଳି ଭାବରେ ଅଲଗା ସାହାଯ୍ୟ ସହଯୋଗ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ସମ୍ବିତ ଭାଇଙ୍କର ମୋର କଥା ହେଇଛୁ ନିଶ୍ଚିତ ଆଗାମୀ ଦିନରେ ଆଉ ଯାହା ସହଯୋଗ ହେବା କଥା ନିଶ୍ଚିତ ତାଙ୍କ ପରିବାରକୁ ସହଯୋଗ ଦିଆଯିବ।